ମୁଁ ନରେଶ ଚନ୍ଦ୍ର ମଲ୍ଲିକ, ବିହୁରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। କଥା ହେଉଛି 5 ତାରିଖ ଦିନ ହଠାତ୍ ଅପ୍ରତ୍ୟାଶିତ ଭାବରେ ବିଡ଼ିଓଙ୍କ ଚାମ୍ବର୍ସକୁ ଯାଇ ଜ୍ୟୋତିପ୍ରକାଶ ପ୍ରଧାନ ହଠାତ୍ ଟେବୁଲକୁ ଗୋଇଠା ମାରିବା ଏବଂ ଚେୟାରକୁ ପକାଇ ବା ସମୟରେ ତାଙ୍କ ସହିତ ଯାଇଥିବା ଅନେକ ବ୍ୟକ୍ତି ତାକୁ ଧରିକି ବାହାରକୁ ନେଇ ଆସିଥିଲେ। କଥା ଉଠୁଛି ବିଗତ ଅତୀତରେ ଯେତେବେଳେ ସରପଞ୍ଚ ଗୋବିନ୍ଦ ନୀଳକଣ୍ଠପୁର ସରପଞ୍ଚ ଖଣ୍ଡେଇ ବାବୁ ହଠାତ୍ ଲୋକମାନଙ୍କ ପାଇଁ ସେ ଲଢ଼ୁଥିଲେ ଏବଂ କୌଣସି ସମସ୍ୟା ପାଇଁ ଯେତେବେଳେ ସେ ବ୍ଲକ ପ୍ରଶାସନ ଉପରେ ଚିଡ଼ି ଯାଇ କିଛି ଟେବୁଲ ଭଙ୍ଗାରୁଜା କରୁଥିଲେ, ସେଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଥିଲା ବା ପ୍ରେଜେଣ୍ଟ ସରପଞ୍ଚଙ୍କ ବିରୁଦ୍ଧରେ। କିନ୍ତୁ ଆଜି ସାଧାରଣ ଜନସାଧାରଣ ଜଣେ ସାଧାରଣ ବ୍ୟକ୍ତି ହଠାତ୍ ଯାଇ ବିଡ଼ିଓଙ୍କ ଆକ୍ରମଣ କରିବା, ତାଙ୍କୁ ଗୋଇଠା ମାରିବା, ଗୋଟେ ମାଜିଷ୍ଟ୍ରେଟକୁ ଗୋଇଠା ମାରିବା, ତାଙ୍କ ଟେବୁଲ ଏବଂ ତାଙ୍କ ଉପରେ ଆକ୍ରମଣ କରିବା କେତେ ଦୂର ଯଥାର୍ଥ ହୋଇଛି, ଏହା ସମ୍ପୂର୍ଣ୍ଣ ଭାବରେ ପଞ୍ଚାୟତ ସମିତି ତରଫରୁ ସରପଞ୍ଚ ସଂଘ ଏବଂ ସଭ୍ୟ ସଂଘ ଏ ସମସ୍ତେ ଏକଜୁଟ୍ ହୋଇ ଏହା ବିରୁଦ୍ଧରେ ସମର୍ପଣ କରାଯାଉଛି। ଏଥିପାଇଁ ଜଣେ ପ୍ରେଜେଣ୍ଟ ସରପଞ୍ଚଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଅତୀତରେ ଗ୍ରହଣ କରାଯାଇଛି, ତାଙ୍କୁ ଆରେଷ୍ଟ କରାଯାଇ ସିଧାସଳଖ ତାଙ୍କୁ ମାସେ 2 ମାସ ଧରି ରହିବାକୁ ପଡ଼ିଲା ଜେଲଖାନାରେ। ତେଣୁ ଆଜି ଏଇ ଯେଉଁ ଘଟଣା ଘଟିଛି ନିଶ୍ଚିନ୍ତ ଭାବରେ ଏକ ଦୁର୍ଭାଗ୍ୟଜନକ ଘଟଣା, ଯେ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ଆଖିଦୃଶିଆ ପଦକ୍ଷେପ ନେଉନାହିଁ, ଏହା ସବୁଠାରୁ ଅଫିସରେ ଗଣ୍ଡଗୋଳ କରିଥିବା ନେଇ ସେ ବାବଦରେ ଆପଣଙ୍କ ପ୍ରତିକ୍ରିୟା। ଏଇଟା ଡବଲ ଇଞ୍ଜିନିୟର ସରକାର ଆଉ ସରକାରର ଅଫିସ, ଆଉ ଯଦି ବି ଯାହା ହେଇଥିବ ଏଇଟା ଆଇନ ବାଟରେ ଯିବ, ଆଇନ ତା ତଦନ୍ତ କରିବ, ଯିଏ ଦୋଷୀ ସେ ଦୋଷୀ ସାବ୍ୟସ୍ତ ହେବ, ଏଇଟା ଆଇନ ତା'ର ଆଇନ କଥା କହିବ। ଏଇଟା ଆମେ ପ୍ରତିକ୍ରିୟା ଦେବା ଉଚିତ ନୁହେଁ ଏବଂ ଆଇନକୁ ତା'ର କାମ କରିବା ପାଇଁ ଦିଆଯାଉ।